ହ୍ୟାଲୋ ଭିଉଅର୍ସ, ମୁଁ ଦେବାଶିଷ ଆପଣଙ୍କୁ ସ୍ୱାଗତ କରୁଛି ଭେରି ଫନି ନ୍ୟୁଜ୍କୁ। ବନ୍ଧୁ, ଇଏ ହେଉଛି ସେଇ ଘର ଆଉ ହେଉଛି ଇଏ ହେଉଛି ସେଇ ସିଡ଼ି, ଯେଉଁ ସିଡ଼ିରେ ସୁଭାଷ ଭାଇ ଚଢ଼ିକିନା ଆମର ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଥିଲେ। କ୍ୟାମେରାମ୍ୟାନ୍, ଟିକେ ଜୁମ୍ କରିକି ଦେଖେଇ ଦିଅ। ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ସୁଭାଷ ଭାଇ କାଲି ତାଙ୍କ ସାଙ୍ଗରେ କ'ଣ ହେଇଥିଲା। ସେ ଏଠି ଅଛନ୍ତି, ତାଙ୍କୁ ପଚାରିକି ବୁଝିଦେବା। ସୁଭାଷ ଭାଇ, କାଲି ତମ ସାଙ୍ଗରେ କ'ଣ ହେଇଥିଲା ଟିକେ କହିବେ? ଟିକେ ମାନେ ଦର୍ଶକ ବନ୍ଧୁ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି। ଆଜ୍ଞା, କାଲି ଯେଉଁ ଟୋଟାଲ୍ ତ ମୁଁ ବେରୋଜଗାରୀ, ଟୋଟାଲ୍ କାମ ଫାମ କରେନି। ଆଉ ଯାହା କାମ କରେ ଟିକେ ମୁଁ ଟିକେ ମଦୁଆ ଲୋକ। ଆଉ ଟିକେ ମଦ ଫଦ ପିଇଦେଲେ ମୁଁ ଟିକେ ମାନେ ନିଶା ରହିଲା, କିଛି ମୁଁ ବି ଜାଣିପାରେନି, କ'ଣ କିଛି ବି ଜାଣିପାରେନି। ଆଉ କାଲି ଘରେ ସଉଦା ଫଉଦା ନାଇଁ, ତମେ ଜାଣିବା ଦରକାର ମଦଟା ଆକ୍ଚୁଆଲି ଦେହ ପାଇଁ ମାନେ କ୍ଷତିକାରକ। ତ ମଦ ପିଇବାଟା ଛାଡ଼ିଦେଲେ ହବନି? ଆଜ୍ଞା, ନାଇଁ, ମଦ କେମିତି ସକାଳୁ ତ ଆଉ କିଛି ତ ଆଉ କିଛି ବିକଳ୍ପ ଥିଲା କାମ ଫାମ କରିବା ପାଇଁ। ଯଦି ଆପଣ କାମ ଫାମ କିଛି କରିବାକୁ ମାନେ ଚେଷ୍ଟା, ଏବେ ଚେଷ୍ଟା କରୁଛନ୍ତି କି ଆପଣ କାମ କରିବା ପାଇଁ? ନାଇଁ, କାମ କରିବାକୁ ଚେଷ୍ଟା କରୁଛି, କିନ୍ତୁ ଏବେ ଯେଉଁ ଅଫ୍ ସିଜନ୍ ନା, କାମ ଫାମ କୋଉଠି କେମିତି ମିଳୁନି। ଆଉ ସେଥିପାଇଁ ମୋର ମାନେ ନାଇଁ ନାଇଁ, ଆପଣ ଚେଷ୍ଟା କରୁଥିଲେ ନା ନାଇଁ? ନାଇଁ, କରୁଥିଲି, କିନ୍ତୁ ଏଇ ଯେଉଁ ଏଠି ଯେଉଁ କାମ ଦେଖନ୍ତୁ, ଆପଣ କରୁନାହାନ୍ତି, କିଛି ଚେଷ୍ଟା ବି କରୁନାହାନ୍ତି। ଆପଣ ଘରେ ଖାଲି ବସୁଛନ୍ତି। ଘରେ ବସିକିନା ଆପଣ, ଆପଣଙ୍କ ସ୍ତ୍ରୀ ଆପଣଙ୍କୁ କ'ଣ କହିଲା, ଆପଣଙ୍କ ବାପା ମା କ'ଣ କହିଲେ ଆପଣଙ୍କୁ, କହିଲା ପରେ ବି ଆପଣ ଯଦି ଯାଇକିନା ପଦକ୍ଷେପ ନେଇକିନା ଡାଇରେକ୍ଟ ଆମର ଛାତ ଉପରେ ଚଢ଼ିକିନା ଯଦି ସୁଇସାଇଡ଼ କରିବାକୁ ଚେଷ୍ଟା କରିବେ, ସେଇଟା ଆପଣଙ୍କ ଜନ୍ମ କଲା ବାପା ମାଆଙ୍କର ମାନେ ପରିସ୍ଥିତି କ'ଣ ହେବ? ଆଜ୍ଞା। କ'ଣ ଆଜ୍ଞା? ଦେଖନ୍ତୁ, ଆପଣଙ୍କୁ ଯାହା ବି ଆପଣଙ୍କୁ କହୁଛି, ଆପଣ ଖାଲି ଆଜ୍ଞା ଆଜ୍ଞା କହୁଛନ୍ତି। କୁହନ୍ତୁ ଆଜ୍ଞା। clear। ଭୁଲ ଆଉ ସେ ଭୁଲ ଆଉ ଜୀବନରେ କେବେ କରିବି ନାହିଁ। ଏଥର ଆଉ କିଛି ବି ଭୁଲ ଭାଲ କିଛି କରିବି ନାହିଁ, ସେ କାମ କରିବି ନାହିଁ। ଏଥର ମୁଁ ଘର ଶିକ୍ଷା ନେଇକି ଭଲରେ। ଆଜ୍ଞା, ଭୁଲ ହେଇଗଲା, ଆଉ ଜୀବନରେ କେବେ ସେ କାମ କରିବିନି। ଆଉ ଭୁଲରେ କେବେ ସେ ନିଷ୍ପତ୍ତି ବି ଟୋଟାଲ୍ ନେବି ନାହିଁ। ସରି, ଭୁଲ ହେଇଗଲା। ସରି, ଭୁଲ ମାଗିଲେ କ'ଣ ସେମିତି କିଛି ହେଇପାରିବ ନା ନା କ'ଣ? ଥରେ କହିଲେ ଭୁଲ ହେଇଗଲା, ଆଉ ସେ ଜୀବନରେ ସେ କାମ କେବେ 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 ବି କରିବିନି। ଦେଖନ୍ତୁ, ଆମର ସୁଭାଷ ଭାଇ ଆମର କହିଲେ, ନିଷ୍ପତ୍ତି ନେଲେ ଯେ କି କେବେ ବି ସେ ଆମ ଭୁଲ କାମ କେବେ କରିବେନି। ଧନ୍ୟବାଦ।